ମହାମାରୀ ଜନିତ ମାନ୍ଦାବସ୍ଥା ସତ୍ତ୍ୱେ ବଢ଼ିଛି ଭାରତର ଜିଡିପି। 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସିକରେ ଭାରତର ଜିଡିପି 0.4% ବୃଦ୍ଧି ପାଇଛି। ଶୁକ୍ରବାର ଦିନ ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଜାରି କରିଛି ତଥ୍ୟ। ଫଳପ୍ରଦ ହୋଇଛି ଆର୍ଥିକ ଅଭିବୃଦ୍ଧି ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ। ଭାରତ ପାଇଁ ଖୁସି ଖବର, ମହାମାରୀ କରୋନା ସତ୍ତ୍ୱେ ବୃଦ୍ଧି ପାଇଛି ଭାରତର ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସିକ ଅର୍ଥାତ୍ ଗତ ବର୍ଷର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 0.4% ଜିଡିପି ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହାର ଅର୍ଥ ଭାରତର ଅର୍ଥବ୍ୟବସ୍ଥା ଖୁବ୍ ଶୀଘ୍ର ମାନ୍ଦାବସ୍ଥାରୁ ଉଦ୍ଧାର ପାଇବାକୁ ଯାଉଛି। ମହାମାରୀ ଓ ଲକ୍ଡାଉନ୍ ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ତ୍ରୟମାସିକରେ ଜିଡିପି କମିଥିବା ବେଳେ ତୃତୀୟ ତ୍ରୟମାସିକରେ ବୃଦ୍ଧି ପାଇବା ଏକ ଉଲ୍ଲେଖଯୋଗ୍ୟ ଘଟଣା ବୋଲି କୁହାଯାଉଛି। ଏ ବାବଦରେ ଶୁକ୍ରବାର ଦିନ ସୂଚନା ଜାରି କରିଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ବା ଏନ୍ଏସ୍ଓ। ତେବେ ଜାରି ହୋଇଥିବା ତଥ୍ୟରୁ ଜଣାପଡ଼ିଛି 2019-20 ଆର୍ଥିକ ବର୍ଷର ଏହି ତୃତୀୟ ତ୍ରୟମାସିକରେ ଆର୍ଥିକ ଅଭିବୃଦ୍ଧି ରହିଥିଲା 3.3%। ମହାମାରୀ ଜନିତ ମାନ୍ଦା ଅବସ୍ଥା ଯୋଗୁଁ 2020-21 ଆର୍ଥିକ ବର୍ଷର ପ୍ରଥମ ଓ ଦ୍ୱିତୀୟ ତ୍ରୟମାସିକ ଅର୍ଥାତ୍ ଏପ୍ରିଲରୁ ଜୁନ୍ ଏବଂ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଜିଡିପି ହ୍ରାସ ପାଇଥିଲା। ସେହି ଅନୁସାରେ ଏହାକୁ ବୈଶେଷିକ ମାନ୍ଦା ଅବସ୍ଥା ବା ଟେକ୍ନିକାଲ ରିସେସନ୍ ବୋଲି କୁହାଯାଉଥିଲା। ତେଣୁ ସେହି ଅନୁସାରେ ତୃତୀୟ ଓ ଚତୁର୍ଥ ତ୍ରୟମାସିକରେ ଜିଡିପିରେ 8% ହ୍ରାସ ପାଇବ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ତେବେ ଆର୍ଥିକ ମାନ୍ଦା ଅବସ୍ଥାରୁ ମୁକୁଳିବା ପାଇଁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ଜିଡିପି ବୃଦ୍ଧି ପାଇବ ବୋଲି ଅନେକ ଆର୍ଥିକ ସଂସ୍ଥା ପୂର୍ବାନୁମାନ ଲଗାଇଥିଲେ। ଏପରିକି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତ ଡିସେମ୍ବରରେ ଜାରି ହୋଇଥିବା ଷ୍ଟେଟ୍ ଅଫ୍ ଦ ବୁଲେଟିନ୍ରେ ଦେଶର ଅର୍ଥବ୍ୟବସ୍ଥା ସୁଧୁରିବ ବୋଲି ସଙ୍କେତ ଦିଆଯାଇଥିଲା। ଏବେ ଜିଡିପି ହ୍ରାସ ପାଇବା ବଦଳରେ ସାମାନ୍ୟ ବୃଦ୍ଧି ଘଟିଥିବାରୁ ଭାରତର ଅର୍ଥବ୍ୟବସ୍ଥା ଖୁବ୍ ସୁଧୁରିଛି ଏବଂ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପଗୁଡ଼ିକ ଫଳପ୍ରଦ ହେଉଛି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।